ଶିଶୁମାନଙ୍କ ପିତାମାତା ଏବଂ ବିଭିନ୍ନ ଗଣମାଧ୍ୟମରୁ ଖବର ପାଇଲା ପରେ ଗଜପତି ଜିଲ୍ଲା ପ୍ରଶାସନ ପ୍ରଥମେ ମୁମ୍ବାଇର ଶିଶୁ ଯତ୍ନ ଅନୁଷ୍ଠାନ ଚାଇଲ୍ଡ ଏଡ୍ ସୋସାଇଟି ଏବଂ ଶିଶୁ ମଙ୍ଗଳ ସମିତି ସହ ଯୋଗାଯୋଗ କରିବା ପରେ କିପରି ଶିଶୁମାନଙ୍କୁ ମୁମ୍ବାଇରୁ ଉଦ୍ଧାର କରି ଗଜପତି ଅଣାଯିବ ତାହା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ମୁମ୍ବାଇ ପ୍ରଶାସନ କହିବା ପ୍ରକାରେ ଏହି ତିନିଗୋଟି ଝିଅଙ୍କୁ ଲୋକମାନ୍ୟ ତିଲକ ଟର୍ମିନାଲରୁ ରେଳବାଇ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଆଇନ ପରିପ୍ରେକ୍ଷକ ଅଧିକାରୀ ଶ୍ରୀଯୁକ୍ତ ଜୟପ୍ରକାଶ ବାତ୍ୟାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ମୁମ୍ବାଇ ଗସ୍ତ କରିଥିଲେ। ସେଥିମଧ୍ୟରେ ପୋଲିସ ବିଭାଗ ତରଫରୁ ସଦାଶିବ ରେଡ୍ଡି, ଗୀତା ସିଂ ଏବଂ ମଞ୍ଜୁଳା ଭୂୟାଁ ସେଠାରେ ମୁମ୍ବାଇ ସୁରବାହାନ ଜିଲ୍ଲା ପ୍ରଶାସନର ସହାୟତାରେ ଶିଶୁଙ୍କୁ ନେଇ ନିଜ ଜିଲ୍ଲା ଗଜପତିର ପାରଳା କ୍ରେମଠାରେ ପହଞ୍ଚିଥିଲେ। ଏ ସମସ୍ତ ଶିଶୁ ମୋହନା ଅଞ୍ଚଳର ହୋଇଥିବା ବେଳେ ଏହି ବିଷୟକୁ ନେଇ ମୋହନା ଥାନାରେ ଏଫ୍ଆଇଆର୍ ରୁଜୁ ହୋଇଛି। କୋଭିଡ୍ ଗାଇଡ୍ଲାଇନ୍କୁ ଅନୁସରଣ କରି ଶିଶୁମାନଙ୍କୁ ଶିଶୁ ମଙ୍ଗଳ ସମିତି ଗଜପତି ଆଗରେ ଉପସ୍ଥାପନ କରାଯାଇଛି। ସେମାନଙ୍କ ପାଇଁ ଆବଶ୍ୟକ ଥଇଥାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗଜପତି ଜିଲ୍ଲାର କିଛି ମାଇନର ବଏଜ୍ ଏବଂ ଗର୍ଲସ୍ 3 ଜଣ ବମ୍ବେରେ ଏବଂ 6 ଜଣ ବାଙ୍ଗାଲୋରରେ ଥିବାର ଖବର ଆମେ ପାଇଥିଲୁ, ମିଡ଼ିଆ ସୂତ୍ରରୁ ପାଇଥିଲୁ ଏବଂ କିଛି ପ୍ୟାରେଣ୍ଟସ୍ଙ୍କ ମଧ୍ୟ ସୂତ୍ରରୁ ପାଇଥିଲୁ। ସେହି ଦିଗରେ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର ଗୋଟେ ଟିମ୍ ପୋଲିସ ସହିତ ମିଶିକି ଯାଇକି ତାଙ୍କୁ ଉଦ୍ଧାର କରିଛି ଆଉ ତାଙ୍କୁ ଗଜପତିକୁ ଫେରାଇ ଅଣାଯାଇଛି। ଆଉ କୋଭିଡ୍ ପ୍ରୋଟୋକଲ୍ ହିସାବରେ ତାଙ୍କର ସମସ୍ତଙ୍କର ସ୍କ୍ରିନିଂ ମଧ୍ୟ କରାଯାଇଛି, ପିଲାମାନଙ୍କର ସ୍କ୍ରିନିଂ ହୋଇଛି ଏବଂ ତାଙ୍କ ସହିତ ଯେଉଁ ଯାଇଥିଲେ ଆମର ଟିମ୍ ଯାଇଥିଲେ ତାଙ୍କର ମଧ୍ୟ ସ୍କ୍ରିନିଂ ହୋଇଛି। ବର୍ତ୍ତମାନ ପିଲାମାନଙ୍କୁ CWCରେ ପ୍ରଡ୍ୟୁସ୍ କରାଯିବ ଏଜ୍ ପର୍ ରୁଲ୍ସ, ଆଉ କେମିତି ତାଙ୍କୁ ରିହାବିଲିଟେଟ୍ କରାଯିବ ସେଇଟା ଆମର ପଦକ୍ଷେପ ନିଆଯାଉଛି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।